ନମସ୍କାର ସୁପ୍ରଭାତ ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ ଆପଣମାନଙ୍କର ପ୍ରଶ୍ନ ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ପ୍ରତ୍ୟେକ ଦିନ ଆପଣ ଆମକୁ କଲ୍ କରୁଛନ୍ତି। ଆଜି ମଧ୍ୟ ଆମକୁ କଲ୍ କରନ୍ତୁ, ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆମେ ଆଲୋଚନା କରୁଛନ୍ତି। ଗତକାଲି ମଧ୍ୟ ଆପଣଙ୍କ କ୍ୟାରିୟର ଉପରେ ଆମେ ଆଲୋଚନା କରିଥିଲେ, ଆଜି ମଧ୍ୟ କ୍ୟାରିୟର ଉପରେ ଆଲୋଚନା କରିବା। ଜର୍ଣ୍ଣାଲିଜିମ୍ ସେକ୍ଟରରେ ଆପଣ କେମିତି ଆପଣ କ୍ୟାରିୟର କରିପାରିବେ, ଆପଣ ଏଜ୍ ଏ ଜର୍ଣ୍ଣାଲିଷ୍ଟ ଆପଣ କେମିତି ସକ୍ସେସ୍ ପାଇବେ ଫ୍ୟୁଚରରେ, ସେସବୁ ଜିନିଷକୁ ଆଜି ଆଲୋଚନା କରିବା। ହରସ୍କୋପରେ ଲଗ୍ନ ଆପଣଙ୍କର ଯଦି ବହୁତ ଭଲ ଅଛି, ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଜର୍ଣ୍ଣାଲିଜିମ୍ ସେକ୍ଟର ପାଇଁ ବହୁତ ଭଲ ରହିବ, କାହିଁକିନା ଲଗ୍ନ ଆପଣ ନିଜେ ସେଲ୍ଫ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ। ବିଶେଷ କରି ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନର ବ୍ୟକ୍ତି ବିଶେଷ ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଯିବା ପାଇଁ ଇଣ୍ଟରେଷ୍ଟ ଅଧିକ ରଖିଥାନ୍ତି। ହରସ୍କୋପରେ ଲଗ୍ନ ଲଗ୍ନାଧିପତି ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଜର୍ଣ୍ଣାଲିଜିମ୍ ସେକ୍ଟର ପାଇଁ ବହୁତ ଭଲ, ବହୁତ ଭଲ କରିପାରିବେ। ସେକେଣ୍ଡ ହାଉସ୍ ଆପଣଙ୍କର କମ୍ୟୁନିକେସନ୍ ହାଉସ୍, ଜର୍ଣ୍ଣାଲିଜିମ୍ ପାଇଁ କମ୍ୟୁନିକେସନ୍ର ଆପଣଙ୍କର ବହୁତ ଅଧିକା ଇମ୍ପୋର୍ଟାନ୍ସ ରହିଥାଏ। ଯେହେତୁ ସେକେଣ୍ଡ ହାଉସ୍ ଷ୍ଟ୍ରଙ୍ଗ୍ ରହିବ ଆପଣଙ୍କୁ, ଆପଣ ନିଜେ ଲଗ୍ନ ଏବଂ ସେକେଣ୍ଡ ହାଉସ୍ ଷ୍ଟ୍ରଙ୍ଗ୍ ରହିଲେ ଆପଣ ଜର୍ଣ୍ଣାଲିଜିମ୍ ସେକ୍ଟରରେ ବହୁତ ଭଲ କରିପାରିବେ। ଥାର୍ଡ଼ ହାଉସ୍ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଆପଣଙ୍କ ନିଜେ ହିଁ ଆପଣ କେମିତି ଆପଣଙ୍କର ରହୁଛି ସ୍କିଲ୍, ସେସବୁ ଜିନିଷକୁ ଦେଖିବା। ଥାର୍ଡ଼ ହାଉସ୍ରୁ ଜର୍ଣ୍ଣାଲିଜିମ୍ର ସ୍କିଲ୍କୁ ଦେଖିବା। ଫିଫ୍ଥ ହାଉସ୍ ଆପଣଙ୍କର ଟେକ୍ନିକ୍, ଆପଣ ଆପଣଙ୍କ ପ୍ରଫେସନ୍ରେ କେତେ ଟେକ୍ନିକ୍ ପ୍ରୟୋଗ କରୁଛନ୍ତି, ଏସବୁ ଜିନିଷକୁ ଦେଖିବା। ଭାଗ୍ୟର ସପୋର୍ଟ, ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଯେତେବେଳେ ଯାଉଛନ୍ତି ଭାଗ୍ୟ ଭାଗ୍ୟାଧିପତିର ଆପଣଙ୍କର ଇନ୍ଫ୍ଲୁଏନ୍ସ ଯଦି ରହୁଛି ଲଗ୍ନ, ସେକେଣ୍ଡ ହାଉସ୍, ଫିଫ୍ଥ ହାଉସ୍, ଥାର୍ଡ଼ ହାଉସ୍ ଉପରେ ତାହେଲେ ବହୁତ ଭଲ ରହିବ। ଟେନ୍ଥ ହାଉସ୍ ଷ୍ଟ୍ରଙ୍ଗ୍ ରହିଲେ ଟେନ୍ଥ ହାଉସ୍ରେ ଆପଣଙ୍କର ଜର୍ଣ୍ଣାଲିଜିମ୍ର କାରାଗ୍ରହ ବୃହସ୍ପତି, ବୁଧ ଏବଂ ଶୁକ୍ରର ଇନ୍ଫ୍ଲୁଏନ୍ସ ଯଦି ରହୁଛି ତାହେଲେ ବହୁତ ଭଲ। ଲଗ୍ନ କେନ୍ଦ୍ର ତ୍ରିକୋଣ ଶୁକ୍ର ମଧ୍ୟ ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ କରିପାରିବେ। ହରସ୍କୋପରେ ଦେଖନ୍ତୁ କନ୍ଫର୍ମେସନ୍ ପାଇଁ ଆପଣଙ୍କର D9 ଚାର୍ଟରେ ଆପଣଙ୍କର ଲଗ୍ନ, ଲଗ୍ନାଧିପତି କେମିତି କଣ୍ଡିସନ୍ ରହୁଛି, ସେକେଣ୍ଡ ହାଉସ୍, ସେକେଣ୍ଡ ହାଉସ୍ର ଲର୍ଡ଼, ଥାର୍ଡ଼ ହାଉସ୍, ଥାର୍ଡ଼ ହାଉସ୍ର ଲର୍ଡ଼, ଫିଫ୍ଥ ହାଉସ୍, ଫିଫ୍ଥ ହାଉସ୍ର ଲର୍ଡ଼ ଏବଂ ଭାଗ୍ୟ ଭାଗ୍ୟାଧିପତିର ପୋଜିସନ୍ କେମିତି ରହୁଛି D9 ଚାର୍ଟରେ। ଟେନ୍ଥ ହାଉସ୍ କେତେ ଭଲ ଅଛି ସେସବୁ ଜିନିଷକୁ ଦେଖିଲା ପରେ ଆପଣ କନ୍ଫର୍ମ ହୋଇପାରିବେ। ଆପଣ ଜର୍ଣ୍ଣାଲିଜିମ୍ ସେକ୍ଟରରେ ଯଦି କୋର୍ସ କରିବେ ଫ୍ୟୁଚର୍ରେ ଜର୍ଣ୍ଣାଲିଜିମ୍କୁ ଯଦି ଯିବେ ଜର୍ଣ୍ଣାଲିଷ୍ଟ ହୋଇପାରିବେ, ଦେଖିବେ D9 ଚାର୍ଟ ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ ଆପଣ ଆଗକୁ କରିପାରିବେ। ଜଣେ କଲର୍ ଯୋଡ଼ିଛନ୍ତି ନୟାଗଡ଼ରୁ, ଅନିତା ମ୍ୟାଡ଼ାମ୍ ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ କା ବିଷୟରେ ଜାଣିବେ? ସାର୍ ମୁଁ ମୋ ଦିଦି ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। 18/12/1998। ଟାଇମ୍ କୁହନ୍ତୁ, ଜନ୍ମ ସମୟ। 7:15। 7:00? 7:15 ସନ୍ଧ୍ୟା। 7:15 ସ୍ଥାନ କୁହନ୍ତୁ, ଜନ୍ମ ସ୍ଥାନ। ନୟା ମେଡିକାଲ। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ସାର୍ ତ ମ୍ୟାରେଜ 2 ବର୍ଷ ହେଲା ଏମିତି ଲାଗିକି ରହିଲାଣି, କିନ୍ତୁ ମ୍ୟାରେଜ ହେଇପାରୁନି, ତ କେତେବେଳେ କ'ଣ ତାର ମ୍ୟାରେଜର ଇଏ ଅଛି ଟିକେ ଜାଣିବା ପାଇଁ ଚାହୁଁଛି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ୍କୋପ ଦେଖିବା, ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ହରସ୍କୋପରେ ଆପଣଙ୍କର 6th ହାଉସ୍ରେ ପୋଜିସନ୍ ରଖୁଛି, ଚନ୍ଦ୍ର ସହିତ ଯୁକ୍ତ ଅଛି, ବିଚାର ରାଶି, ଜ୍ୟେଷ୍ଠା ନକ୍ଷତ୍ର ବିଚାର ରାଶି, ଯେହେତୁ 18/8 ହରସ୍କୋପରେ ମଙ୍ଗଳ ମଧ୍ୟ ମୁନ୍ ସାଇନ୍ର ଲର୍ଡ଼ ମଙ୍ଗଳ ଆପଣଙ୍କ ହରସ୍କୋପରେ 4th ହାଉସ୍ରେ ପୋଜିସନ୍ ରଖୁଛି, ମାଙ୍ଗାଲିକ ଅଛନ୍ତି। 7th ହାଉସ୍ ଦେଖିବା ମ୍ୟାରେଜ ପାଇଁ 7th ହାଉସ୍ର ଲର୍ଡ଼ ଆପଣଙ୍କର ବୃହସ୍ପତି, 9th ହାଉସ୍ର ପୋଜିସନ୍ ରଖୁଛି, ବହୁତ ଭଲ ମ୍ୟାରେଜ ପାର୍ଟନର ମିଳିବେ। ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ହେଉଛି, ମ୍ୟାରେଜର କାରାଗ୍ରହ ଶୁକ୍ର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି। ବର୍ତ୍ତମାନ ସମୟରେ ଶୁକ୍ର ଦଶା ଚାଲିଛି, ଶୁକ୍ରରେ ବୃହସ୍ପତି, ଯେହେତୁ ଆପଣଙ୍କ ହରସ୍କୋପରେ 8th ହାଉସ୍ର ଲର୍ଡ଼, 9th ହାଉସ୍ର ଲର୍ଡ଼ ଶନିର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ମ୍ୟାରେଜ ହାଉସ୍ ଉପରେ ରହୁଛି, ସେଥିପାଇଁ ମ୍ୟାରେଜ ହୋଲ୍ଡ ରହୁଛି, ମ୍ୟାରେଜରେ ଲେଟ୍ ରହୁଛି। ବର୍ତ୍ତମାନ ସମୟ ଆପଣଙ୍କୁ 2022 ପରେ ପରେ 2022 ସେପ୍ଟେମ୍ବର ପରେ ପରେ ମ୍ୟାରେଜର ସମୟ ଆସିବ। ମ୍ୟାରେଜ ଆପଣଙ୍କର ଘରଠୁ ଉତ୍ତର ପୂର୍ବ ଦିଗରେ ହେବ। ମ୍ୟାରେଜରେ ଆପଣଙ୍କ ପାର୍ଟନର ବହୁତ ଭଲ ମିଳିବେ, ବହୁତ ଭଲ ରହିବ ମ୍ୟାରେଜ ଲାଇଫ ଆପଣଙ୍କୁ, ବହୁତ ଭଲ ରହିବ ଫ୍ୟୁଚର। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ, ମ୍ୟାରେଜ ଲାଇଫ ବହୁତ ଭଲ ରହିବ, ଫ୍ୟୁଚର ବହୁତ ଭଲ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ ଯେମିତି ଆମେ ଆଲୋଚନା କରୁଛନ୍ତି ଜର୍ଣ୍ଣାଲିଜିମ୍ ସେକ୍ଟରରେ ଆପଣ କେମିତି ଗ୍ରୋଥ କରିବେ, ବହୁତ ଭଲ ଫ୍ୟୁଚର ଆପଣଙ୍କର ରହିବ, ଏଜ୍ ଏ ଜର୍ଣ୍ଣାଲିଷ୍ଟ ଆପଣ କେମିତି ସକ୍ସେସ୍ ପାଇବେ। ହରସ୍କୋପରେ ଦେଖିବେ ଆପଣଙ୍କର ଥାର୍ଡ଼ ହାଉସ୍, ଜର୍ଣ୍ଣାଲିଜିମ୍ର ହାଉସ୍ ଥାର୍ଡ଼ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ସ୍କିଲ୍ ରହିବ ଆପଣ ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଯିବା ପାଇଁ। ହରସ୍କୋପରେ ଲଗ୍ନ ମଧ୍ୟ ଆପଣ ନିଜେ ଯଦି ବହୁତ ଭଲ ଅଛି, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ, କୁମ୍ଭ ଲଗ୍ନ ଯଦି ରହୁଛି ତାହେଲେ ବହୁତ ଭଲ ଆପଣ କରିପାରିବେ। ଆପଣଙ୍କର ଇଣ୍ଟରେଷ୍ଟ ଆପଣଙ୍କର ବହୁତ ଭଲ ରହିବ ଜର୍ଣ୍ଣାଲିଜିମ୍ ସେକ୍ଟରରେ, ବହୁତ ଭଲ କରିପାରିବେ। ଭାଗ୍ୟ
ବିଦ୍ୟାଧିପତିର ଯଦି ଯେତେବେଳେ ଆପଣଙ୍କର ଲଗ୍ନ ଥାର୍ଡ଼ ହାଉସ୍ ସେକେଣ୍ଡ ହାଉସ୍ ଫିଫ୍ଥ ହାଉସ୍ ଉପରେ ଦୃଷ୍ଟି ରହିବ, କଞ୍ଜକ୍ସନ୍ ରହିବ, ବହୁତ ଭଲ ରହିବ, ଆପଣ ଜର୍ନାଲିଜିମ୍ ସେକ୍ଟରକୁ ଗଲେ ବହୁତ ଭଲ କ୍ୟାରିୟର୍ କରିପାରିବେ। ଦେଖନ୍ତୁ ଆପଣଙ୍କର ଜର୍ନାଲିଜିମ୍ ପାଇଁ ଯେତେବେଳେ ଦେଖୁଛନ୍ତି ଡି ଟେନ୍ ଚାର୍ଟର ଲଗ୍ନ ଏବଂ ଟେନ୍ଥ ହାଉସ୍ ଉପରେ ଯେତେବେଳେ ଆପଣଙ୍କର ପ୍ଲାନେଟାରୀ ପୋଜିସନ୍ ନେଉଛି, ବୁଧ ବୃହସ୍ପତି ଶୁକ୍ରର ପୋଜିସନ୍ ନେଉଛି, ତାହେଲେ ବହୁତ ଭଲ କରିପାରିବେ ଜର୍ନାଲିଜିମ୍ ସେକ୍ଟରରେ ଆପଣ। ଜଣେ କଲର୍ ଯୋଡ଼ାଇଛନ୍ତି ବାଲେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ସାର୍, ନମସ୍କାର। ସାର୍ ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ମୋ ବିଷୟରେ ଜାଣିବା ପାଇଁ ଯାଉଥିଲି ସାର୍। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 23/6/1998 ସାର୍। 23/6/1998 ସାର୍। ସମୟ କୁହନ୍ତୁ। ସମୟ ତ ସାର୍ ପତା ନାହିଁ, ମୁଁ ତ ବାହାରେ ଅଛି ସାର୍ ଟିକେ। ଜନ୍ମ ସମୟ ଦିଅନ୍ତୁ। ଠିକ ଅଛି, ଆପଣ ଆଉ ଥରେ ଆମକୁ କଲ୍ କରିପାରିବେ, ଆପଣଙ୍କର ଜନ୍ମ ସମୟ କନଫର୍ମ କରିକି ଆଉ ଥରେ କଲ୍ କରନ୍ତୁ। ଆଉ ଜଣେ କଲର୍ ଯୋଡ଼ାଇଛନ୍ତି କଳାହାଣ୍ଡିରୁ ମହେନ୍ଦ୍ର ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ହଁ, ମୋ ବିଷୟରେ ଜାଣିବେ, ମହେନ୍ଦ୍ର ସାହୁ। କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? 11/6/1997। ସମୟ କୁହନ୍ତୁ, ଜନ୍ମ ସମୟ? 12 PM। ଦିନ? ହଁ। ସ୍ଥାନ କୁହନ୍ତୁ, ଜନ୍ମ ସ୍ଥାନ? କଳାହାଣ୍ଡି ଘର। କ'ଣ ଜାଣିବେ? ମୋର ଚାକିରି ଅଛି ନା ନାହିଁ ସେଇଟା, ମୁଁ ଚାକିରି ହେଲା 2 ବର୍ଷ ଖୋଜୁଛି ତ ମିଳୁନି। କ'ଣ କରିଛନ୍ତି ଆପଣ କ୍ୟାରିୟର? ITI ଡିପ୍ଲୋମା। ଠିକ ଅଛି, ଠିକ୍ ଅଛି ସାର୍, ଆପଣ ହରସ୍କୋପ୍ ଦେଖିବା। ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ସିଂହ ରାଶି ଲଗ୍ନାଧିପତି ରାଶିଅଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପ୍ରେ 10th ହାଉସ୍ର ପୋଜିସନ୍ ରଖୁଛି, ବୁଧ ସହିତ ଯୁକ୍ତ ଅଛି। ଯେହେତୁ ସେକେଣ୍ଡ ହାଉସ୍ ଇନକମ୍ ହାଉସ୍ର ଲର୍ଡ, ବୁଧ ଆପଣଙ୍କର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ଲଗ୍ନାଧିପତି ରାଶିଅଧିପତି ସହିତ କଞ୍ଜକ୍ସନ୍ ଅଛି, ଗୋଟେ ITI ସେକ୍ଟର ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରଖୁଛି। ସୂର୍ଯ୍ୟ ବୁଧର ସମୟ ରହୁଛି ବର୍ତ୍ତମାନ ସମୟ, ଜବ୍ ପାଇଁ ବୁଧର କେତୁ ଚାଲିଛି, ଶୁକ୍ରର କେତୁ ଚାଲିଛି, ଯେଉଁଟାକି ଆପଣଙ୍କୁ ନେଗେଟିଭ୍ ସମୟ ଆପଣଙ୍କୁ 2021 ଜୁଲାଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। 13 ଜୁଲାଇ 2021 ପରେ ପରେ ବହୁତ ଭଲ ସମୟ ଆସିବ, କାହିଁକି ନା ଲଗ୍ନାଧିପତି ରାଶିଅଧିପତିର ସମୟ, ସୂର୍ଯ୍ୟ ଆପଣଙ୍କ ଦଶା ଚାଲିବ 6 ବର୍ଷ ପାଇଁ ବହୁତ ଭଲ ଅଛି, କାହିଁକି ନା 13 ନଭେମ୍ବର ପରେ ପରେ ଆପଣ 13 ଜୁଲାଇ ପରେ ପରେ ବହୁତ ଭଲ ରହିବ। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବହୁତ ଭଲ ଅଛି, ITI ସେକ୍ଟରକୁ ଯିବା ପାଇଁ, ଜବ୍ ପାଇବା ପାଇଁ ବହୁତ ଭଲ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗରରେ ଆପଣ ଗୋଟେ ରୁବି ପିନ୍ଧନ୍ତୁ, 5 କ୍ୟାରେଟର ବହୁତ ଭଲ ରହିବ, ଜବ୍ ବହୁତ ଭଲ ଅଛି, ପ୍ରଫେସନାଲ୍ ଲାଇଫ୍ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ଜନ୍ମ ତାରିଖ କୁହନ୍ତୁ। 31/1/1956 ମସିହା। ସମୟ କୁହନ୍ତୁ। ସମୟ 30 ରାତି 1:45। ବିଛା ଲଗ୍ନ? ସ୍ଥାନ କୁହନ୍ତୁ। ସ୍ଥାନ କଟକ। ପ୍ରଶ୍ନ ରଖନ୍ତୁ। ହରସ୍କୋପ୍ ଦେଖିବା, ଲଗ୍ନ ତୁଳା ଲଗ୍ନ, ତୁଳା ଲଗ୍ନ, ତୁଳା ଲଗ୍ନର 29.08 ଅଛି, ତୁଳା ଲଗ୍ନ ବିଛା ଲଗ୍ନର ସନ୍ଧିରେ ଜନ୍ମ ହୋଇଛନ୍ତି। ଯେହେତୁ କନ୍ୟା ରାଶି, କନ୍ୟା ରାଶିର ଲର୍ଡ ବୁଧ ଅସ୍ତ ରହୁଛି, ବୁଧ ଆପଣଙ୍କର ଭାଗ୍ୟାଧିପତି 12th ହାଉସ୍ର ଲର୍ଡ ବୁଧ 12th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କ ହରସ୍କୋପ୍ରେ 4th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଇଣ୍ଡିଭିଜୁଆଲ, କିନ୍ତୁ ଘର ପାଇଁ ଦେଖୁଛନ୍ତି 4th ହାଉସ୍ ଦେଖିବା, 4th ହାଉସ୍ର ଲର୍ଡ ଶନି 2nd ହାଉସ୍ର ପୋଜିସନ୍ ରଖୁଛି, ଶନି ମଙ୍ଗଳ ରାହୁର କଞ୍ଜକ୍ସନ୍ ହେଉଛି, ଜାଗା ବାଡ଼ି ଯାହା ବି ପ୍ରପର୍ଟି ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରୋସେସ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟ୍ରଗଲ୍ କରିବେ, କାହିଁକି ନା ଆପଣଙ୍କର 4th ହାଉସ୍ର ଲର୍ଡ ଶନିର ପୂର୍ଣ୍ଣ ଦୃଷ୍ଟି ଏଗେନ୍ 4th ହାଉସ୍ ଉପରେ ରହୁଛି, ଶନି ଆପଣଙ୍କର ଜାଗା ବାଡ଼ିରେ ପ୍ରୋବ୍ଲେମ୍ କରୁଛି, କାହିଁକି ନା ମଙ୍ଗଳ ସହିତ ଯୁକ୍ତ ଅଛି, ରାହୁ ସହିତ ଯୁକ୍ତ ଅଛି, ସେଥିପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ଯାହା ବି ଆପଣ କରିବେ, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, 2022 ପରେ ପରେ ବହୁତ ଭଲ ସମୟ ଆସିବ, ଶନିର ଚନ୍ଦ୍ର ସମୟ ଚାଲିବ ଆପଣଙ୍କୁ, ବହୁତ ଭଲ ସମୟ, ବହୁତ ଭଲ କରିପାରିବେ। ଜୁନ୍ ପରେ ପରେ ଦେଖନ୍ତୁ, 2022 ଜୁନ୍ ପରେ ପରେ ବହୁତ ଭଲ ଅଛି, ଲେଟ୍ ଅଛି, ଷ୍ଟ୍ରଗଲ୍ ଅଛି, କିଛି ନା କିଛି ଇସ୍ୟୁ ଆସୁଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ 9:00 ରୁ 12:00 ଭିତରେ ଗୋଟେ ମାଟି ସରାରେ ମହୁ ପୂର୍ଣ୍ଣ କରି ସେଥିରେ ଛାୟା ଦର୍ଶନ କରି ହନୁମାନଙ୍କ ପାଦ ତଳେ ନାଁ ଗୋତ୍ରରେ ସମର୍ପଣ କରନ୍ତୁ, 9 ମଙ୍ଗଳବାର କରନ୍ତୁ, ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ ରହିବ ଆପଣଙ୍କର, ପ୍ରପର୍ଟି ସାଟିସ୍ଫାକ୍ସନ୍। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ମୋ ବିଷୟରେ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 4/5/1986। ହ୍ୟାଲୋ, 4/5/1986। ସମୟ କୁହନ୍ତୁ। ସମୟ ରାତ୍ରି 1:40 ଶନିବାର। ସକାଳ ହେଲେ କିବାର ହଉଛି? ରବିବାର। ସ୍ଥାନ କୁହନ୍ତୁ, ଜନ୍ମ ସ୍ଥାନ?
ଗାଁରେ ଆଉ ମଧୁବା ବୋଲି ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ମୋ ବିଷୟରେ କିଛି କୋଉଠି ସେଟେଲ ହେଇପାରୁନି, ସବୁ ୱାର୍କିଂରେ ରହୁଛି କାମ ଗୁଡ଼ା। କ'ଣ କରୁଛନ୍ତି ଏବେ ଆପଣ? ଏବେ ଘରେ ସାର, ଲକଡାଉନ। ଠିକ ଅଛି, ଏହା ପୂର୍ବରୁ କ'ଣ କରୁଥିଲେ? ପ୍ରାଇଭେଟରେ ଜବ କରୁଥିଲି। ଠିକ ଅଛି ସାର୍, ଆପଣ ହରସ୍କୋପ ଦେଖିବା, ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ରେଟ୍ରୋ ଅବସ୍ଥାରେ ଅଛି, ଇଲେଭେନ୍ଥ ହାଉସ୍ରେ, ଇନକମ୍ ହାଉସ୍ରେ। ଟେନ୍ଥ ହାଉସ୍ ଦେଖିବା ଜବ୍ ହାଉସ୍, ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଶୁକ୍ର ଆପଣଙ୍କର ଫିଫ୍ଥ ହାଉସ୍ରେ ଅଛି, ଶୋକ୍ରିୟ ଅବସ୍ଥାରେ ଅଛି। ନବାଂଶରେ ଦେଖିବା ଯଦି ଶୁକ୍ର ଶୋକ୍ରିୟ ଅବସ୍ଥାରେ ବର୍ଗୋତ୍ତମୀ ଅଛି, କିନ୍ତୁ ରାହୁ ସହିତ କଞ୍ଜକ୍ସନ୍ ଅଛି, ସେଥିପାଇଁ ଯାହା ବି ଆପଣ ଜବ୍ ପାଇଁ କରୁଛନ୍ତି ଷ୍ଟ୍ରଗଲ୍ ରହୁଛି। ବର୍ତ୍ତମାନ ସମୟ ବୁଧରେ, ବୁଧରେ ଶନି ଚାଲିଛି, ବୁଧ ଆପଣଙ୍କ ହରସ୍କୋପରେ ଭାଗ୍ୟାଧିପତି ଆପଣଙ୍କ ହରସ୍କୋପରେ ଥାର୍ଡ଼ ହାଉସ୍ର ପୋଜିସନ୍ ରଖୁଛି, ନବାଂଶରେ ମଧ୍ୟ ଆପଣଙ୍କର ମୀନ ରାଶିରେ ପୋଜିସନ୍ ରଖୁଛି। ବହୁତ ଭଲ ଇଣ୍ଡିଭିଜୁଆଲ୍, ବହୁତ ଭଲ ରହୁଛି ହରସ୍କୋପ। ବୃହସ୍ପତି ଚନ୍ଦ୍ରରେ ମଧ୍ୟ କଞ୍ଜକ୍ସନ୍ ହେଉଛି, ଆପଣଙ୍କର ପୂର୍ବାଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଭଲ ରହୁଛି, କିନ୍ତୁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ଆଗକୁ ସମୟ ବହୁତ ଭଲ ଆସିବ, 2021 ଫେବୃଆରୀ ପରେ ପରେ, 12 ଫେବୃଆରୀ 2021 ପରେ ପରେ ଆପଣଙ୍କୁ ବହୁତ ଭଲ ଜବ୍ ମିଳିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାପିୟର 6 କ୍ୟାରେଟ୍ର ପିନ୍ଧନ୍ତୁ, ଜବ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ, ଫିନାନ୍ସିଆଲ୍ କଣ୍ଡିସନ୍ ବହୁତ ଭଲ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଜର୍ଣ୍ଣାଲିଜିମ୍ ସେକ୍ଟରରେ ଆପଣ କେମିତି ନେମ୍ ଫେମ୍ ପାଇବେ, ଆପଣ କେମିତି କେପାବଲ୍ ରହିବେ ବହୁତ ଭଲ କରିବା ପାଇଁ, ସେସବୁ ଜିନିଷକୁ ଦେଖିବା ଆପଣଙ୍କ ହରସ୍କୋପରେ। ଇନିସିଆଲି ଜର୍ଣ୍ଣାଲିଜିମ୍ର କାରାଗ୍ରହ ବୁଧ, ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର୍ କାରାଗ୍ରହ, କମ୍ୟୁନିକେସନ୍ର କାରାଗ୍ରହ ଆପଣଙ୍କୁ ବହୁତ ଭଲ ରହିବା ଦରକାର। ବୁଧ ଯଦି ବହୁତ ଭଲ ଅଛି ଆପଣଙ୍କ ହରସ୍କୋପରେ, ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥାରେ ଅଛି, ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ରହିବ ଆପଣଙ୍କୁ ଜର୍ଣ୍ଣାଲିଜିମ୍ ସେକ୍ଟରରେ ଯିବା ପାଇଁ। ବିଶେଷ କରି ଥାର୍ଡ଼ ହାଉସ୍ରେ ଯଦି ବୁଧର ପୋଜିସନ୍ ରହୁଛି, ଟେନ୍ଥ ହାଉସ୍ରେ ରହୁଛି ଭଦ୍ର ମହାପୁରୁଷ ଯୋଗ କରୁଛି, ତାହେଲେ ବହୁତ ଭଲ। ଇନିସିଆଲି ଆପଣ ଦେଖନ୍ତୁ, ବୁଧ ଯଦି ହରସ୍କୋପରେ ବହୁତ ଭଲ ଅଛି, ତାହେଲେ ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଯାଇପାରିବେ। ଏଜ୍ ଏ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ନେମ୍ ଫେମ୍ ପାଇବେ, ପ୍ରପର୍ ପୋଜିସନ୍ ଆପଣଙ୍କୁ ମିଳିବ। ଏହିସବୁ ଜିନିଷକୁ, ସେମ୍ ଜିନିଷକୁ ଦେଖନ୍ତୁ D9 ଚାର୍ଟରେ ବୁଧର ପୋଜିସନ୍ କେମିତି ରହୁଛି। ବୁଧ ଯଦି ଉଚ୍ଚ ଅଛି କନ୍ୟା ରାଶିରେ, ମିଥୁନ ରାଶିରେ ସ୍ୱଗ୍ରିୟ ଅବସ୍ଥାରେ ରହୁଛି, ବୃହସ୍ପତିର ଇନ୍ଫ୍ଲୁଏନ୍ସ ରହୁଛି, ବୃହସ୍ପତିର ଦୃଷ୍ଟିରେ ରହୁଛି, ତାହେଲେ ବହୁତ ଭଲ କରିପାରିବେ ଜର୍ଣ୍ଣାଲିଜିମ୍ ସେକ୍ଟରରେ। ଆପଣ ବହୁତ ଭଲ ରହିବ, ଆପଣଙ୍କ ଫ୍ୟୁଚର୍ ବହୁତ ଭଲ, କ୍ୟାରିୟର୍, ଏସବୁ ଜିନିଷକୁ ଆମେ ଦେଖିବା ହରସ୍କୋପରେ। ତାପରେ ବୃହସ୍ପତି ଦେଖନ୍ତୁ, ବୃହସ୍ପତି ହରସ୍କୋପରେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆକୁ ଜଷ୍ଟିଫାଏ କରେ। ବୃହସ୍ପତି ଯଦି ବହୁତ ଭଲ ଅଛି, ବୃହସ୍ପତିର ପୋଜିସନ୍ ବହୁତ ଭଲ ଅଛି, ତାହେଲେ ଆପଣ ବହୁତ ଭଲ କରିପାରିବେ। ଜଣେ କଲର୍ ଜଣେଇଛନ୍ତି ପୁରୀରୁ, ଦୀପୁ ବାବୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ସାର୍ ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 23 ଡିସେମ୍ବର 1997। ସମୟ କୁହନ୍ତୁ। 4:09 ଦିନ। ଆଜ୍ଞା, ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ। ପୁରୀ। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ସାର ଦେହଟା ପ୍ରାୟ ସମୟ ପାଇଁ ଭଲ ରହୁନି। ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ, ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣ ହରସ୍କୋପରେ 9th ହାଉସ୍ର ପୋଜିସନ୍ ରଖୁଛି। ମଙ୍ଗଳର ପୋଜିସନ୍, ମଙ୍ଗଳର କଞ୍ଜକ୍ସନ୍ ହେଉଛି, ମଙ୍ଗଳ ବୃହସ୍ପତିର କଞ୍ଜକ୍ସନ୍ ହେଉଛି। ଯେହେତୁ ହେଲ୍ଥର କାରାଗ୍ରହ ବୃହସ୍ପତି ଆପଣଙ୍କ ହରସ୍କୋପରେ ନୀଚ ଅବସ୍ଥାରେ ଅଛି, ବହୁତ ନେଗେଟିଭ୍ ରହୁଛି, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଲାଗିକି ରହୁଛି। ନବାଂଶରେ ଯଦି ଦେଖିବା, ବୃହସ୍ପତି ରାହୁ ସହିତ ଯୁକ୍ତ ଅଛି, ଯେହେତୁ ହେଲ୍ଥର କାରାଗ୍ରହ ବୃହସ୍ପତି ନୀଚ ଅଛି, ରାହୁ ସହିତ ଯୁକ୍ତ ଅଛି ହରସ୍କୋପରେ ଆପଣଙ୍କର କନ୍ୟା ରାଶି, କନ୍ୟା ରାଶିର ଲର୍ଡ଼ ମଧ୍ୟ ବୁଧ, ରେଟ୍ରୋ ଅଛି, ଇମ୍ୟୁନିଟି ପାୱାର ବହୁତ କମିଯାଉଛି। ଆପଣଙ୍କର ଲଗ୍ନ ଯେହେତୁ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଉପରେ ଏକାଧିକ ନେଗେଟିଭ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ହେଉଛି, ଚନ୍ଦ୍ର ଉପରେ ଶନିର ମଧ୍ୟ ଦୃଷ୍ଟି ରହୁଛି, ଯେଉଁଥିପାଇଁ କି ଆପଣଙ୍କୁ ସମୟ ସମୟରେ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ଇସ୍ୟୁ ଆସିଯିବ। ବର୍ତ୍ତମାନ ସମୟ ରାହୁରେ ଚନ୍ଦ୍ର ଚାଲିଛି, ଯେଉଁଟାକି ନେଗେଟିଭ୍ ସମୟ 2021 ମେ ପର୍ଯ୍ୟନ୍ତ ଲାଗିକି ରହୁଛି, 13 ମେ 2021 ପର୍ଯ୍ୟନ୍ତ ହେଲ୍ଥ ଇସ୍ୟୁ ଲାଗିକି ରହୁଛି। ବର୍ତ୍ତମାନ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ଆପଣ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, 6 କ୍ୟାରେଟ୍ର ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କର ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍। ଏବଂ ପ୍ରତ୍ୟେକ ବୁଧବାର ଦିନ 27 ଦେବ ଗଣେଶଙ୍କ ଉପରେ ଚଢ଼ାନ୍ତୁ, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ରାକେଶ ବାବୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ଡେଟ୍ ଅଫ୍ ବର୍ଥ ହେଲା 14/12/1992। 14 ଡିସେମ୍ବର? ଆଜ୍ଞା, 1992। ଟାଇମ୍ କୁହନ୍ତୁ। 12:08 AM। ଜନ୍ମସ୍ଥାନ ପୁରୀ। ସକାଳ ହେଲେ କିବାର ହଉଛି? ଆଜ୍ଞା, ସକାଳ ହେଲେ ସେଟା ହଉଛି ସୋମବାର ହଉଛି ସାର୍। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ସାର୍ ଗୋଟେ ଜାଗା କିଣିବା ପାଇଁ, ଲ୍ୟାଣ୍ଡ କିଣିବା ପାଇଁ ଦେଢ଼ ବର୍ଷ ହେଲାଣି ପଇସା ଦେଇ, ସାର୍ କୌଣସି ମତେ ହେଇପାରୁନି, ଯାହା ବି ହେଲେ ପ୍ରୋବ୍ଲେମ୍ ପଳେଇ ଆସୁଛି, ସେଟା ହେଇପାରୁନି। ସେ ଜାଗାଟା କେବେ କିଣି ଘର ହେଇପାରିବ, ଆଉ ଦ୍ୱିତୀୟ ମ୍ୟାରେଜ୍ କେବେ ହବ?
ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଫୋର୍ଥ ହାଉସ୍ରେ ପୋଜିସନ୍ ହେଉଛି ସୂର୍ଯ୍ୟ ରାହୁ ବୁଧର କଞ୍ଜକ୍ସନ୍ ହେଉଛି, ଯେଉଁଥିପାଇଁ ଯେଉଁଟାକି ଆପଣଙ୍କର ଫୋର୍ଥ ହାଉସ୍ ଲ୍ୟାଣ୍ଡର ହାଉସ୍, ଫୋର୍ଥ ହାଉସ୍ର ଲର୍ଡ ମଧ୍ୟ ମଙ୍ଗଳ ଆପଣଙ୍କର ରେଟ୍ରୋ ଅଛି, ନୀଚ ଅବସ୍ଥାରେ ଅଛି। ଟୁଏଲ୍ଥ ହାଉସ୍ରେ ଆପଣଙ୍କର କର୍କଟ ରାଶି, ଯେହେତୁ ଆପଣଙ୍କର ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି, ଚନ୍ଦ୍ର ମାଙ୍ଗଲ୍ୟ ଯୋଗୁଁ ହେଉଛି ମଙ୍ଗଳ ଆପଣଙ୍କ ରେଟ୍ରୋ ଅଛି। ଯାହା ବି ଆପଣ ଲ୍ୟାଣ୍ଡ କିଣିବା ପାଇଁ ଚାହୁଁଛନ୍ତି, ଜାଗା କିଣିବା ପାଇଁ ଚାହୁଁଛନ୍ତି, ଲ୍ୟାଣ୍ଡର କାରକ ରହ ଭୂମିପୁତ୍ର ମଙ୍ଗଳ ଯେତେବେଳେ ବକ୍ରି ଅଛି, ନବାଂଶରେ ମଧ୍ୟ ସେମ୍ କଣ୍ଡିସନ୍ କ୍ୟାରି କରୁଛି। ମଙ୍ଗଳ ବକ୍ରି ଯଦି ଅଛି ଆପଣଙ୍କୁ ଲେଟ୍ ରହୁଛି ପ୍ରୋସେସ। ବର୍ତ୍ତମାନ ଆପଣଙ୍କର ଶୁକ୍ରରେ ଚନ୍ଦ୍ର ଚାଲିଛି, ବର୍ତ୍ତମାନ 2021 ଫେବୃଆରୀ ପର୍ଯ୍ୟନ୍ତ, 2021 ଫେବୃଆରୀରୁ 2022 ପର୍ଯ୍ୟନ୍ତ ଶୁକ୍ରରେ ମଙ୍ଗଳ ଆସିବ। 2022 ଏପ୍ରିଲ ପରେ ପରେ ଆପଣ ଜାଗା କିଣିପାରିବେ। ବର୍ତ୍ତମାନ ଯାହା ବି ଆପଣ ଜାଗା ପାଇଁ ଯାଉଛନ୍ତି, ଜାଗା ପାଇଁ ଆପଣ ଡିସିସନ୍ ନେଉଛନ୍ତି, ନେଗେଟିଭ୍ ହୋଇଯିବ। 2022 ଏପ୍ରିଲ ପରେ ପରେ ଦେଖନ୍ତୁ, 13 ଏପ୍ରିଲ 2022 ପରେ ପରେ ଜାଗା ପାଇଁ ଡିସିସନ୍ ନିଅନ୍ତୁ। ଜାଗାରେ ଇନଭେଷ୍ଟ କରିବା ପାଇଁ ଆପଣଙ୍କୁ ଏତେ ସିଚୁଏସନ୍ ବହୁତ ଭଲ ନାହିଁ, କାହିଁକିନା ମଙ୍ଗଳ ଆପଣଙ୍କର ଯେହେତୁ ବକ୍ରି ଅଛି, ନୀଚ ଅବସ୍ଥାରେ ଅଛି, ନେଗେଟିଭ୍ ଅଛି, ଶନି ମଧ୍ୟ ନେଗେଟିଭ୍ ଅଛି। ଆପଣ ଯଦି ଘରେ ଅନ୍ୟ କେଉଁ ସଦସ୍ୟଙ୍କ ନାଁରେ କରୁଛନ୍ତି, ବହୁତ ଭଲ ହରୋସ୍କୋପ୍ ଦେଖିକି ଆପଣ କରନ୍ତୁ, ଡିସିସନ୍ ନିଅନ୍ତୁ, କାହିଁକିନା ଡିସିସନ୍ର କାରାଗୃହ ସୂର୍ଯ୍ୟ ରାହୁ ସହିତ ଯୁକ୍ତ ଅଛି, କ୍ଲୋଜ୍ରେ ଆସୁଛି, ନେଗେଟିଭ୍ ଡିସିସନ୍ ହୋଇଯିବ, ଫିନାନ୍ସିଆଲ୍ କ୍ରାଇସିସ୍ ହୋଇଯିବ। ସେଥିପାଇଁ ଦେଖିଯାଇ ଡିସିସନ୍ ନିଅନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ଲଗ୍ନାଧିପତି ସୂର୍ଯ୍ୟ ରାହୁ ସହିତ ଯୁକ୍ତ ଅଛି, ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗର୍ରେ ଗୋଟେ ଆପଣ ରୁବି ପିନ୍ଧନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ରହିବ ଆପଣଙ୍କ ଡିସିସନ୍ ମେକିଂ, ବହୁତ ଭଲ ଅଛି ଫ୍ୟୁଚର୍ ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? 1993 ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନରେ ଶନିର ପୋଜିସନ୍ ନେଉଛି, ଲଗ୍ନ ବହୁତ ଷ୍ଟ୍ରଙ୍ଗ ଅଛି। ହରୋସ୍କୋପରେ ରାଶି ଆପଣଙ୍କର ଯେହେତୁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର ଲର୍ଡ ଶନି ଲଗ୍ନର ପୋଜିସନ୍ ରଖୁଛି, ମୂଳ ତ୍ରିକୋଣ ଅବସ୍ଥାରେ ଅଛି, ବହୁତ ପରିଶ୍ରମୀ ରହିବେ, ବହୁତ ଏନର୍ଜେଟିକ୍ ରହିବେ। 10th ହାଉସ୍ ଦେଖିବା, ଜବ୍ ପାଇଁ ପଚାରୁଛନ୍ତି, 10th ହାଉସ୍ରେ ମଙ୍ଗଳ ସୂର୍ଯ୍ୟ ରାହୁ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି, 5ଟା ଗ୍ରହର କଞ୍ଜକ୍ସନ୍ ହେଉଛି, ଗୋଲ୍ ଯୋଗ ରହୁଛି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଜବ୍ ପାଇଁ, ଜବ୍ ଖୋଜିଲେ ବି ମଧ୍ୟ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ସମୟ ଆପଣଙ୍କର ବୁଧରେ ରାହୁ ଚାଲିଛି, ବୁଧ ଆପଣଙ୍କ ହରୋସ୍କୋପରେ 10th ହାଉସ୍ର ପୋଜିସନ୍ ରଖୁଛି, 8th ହାଉସ୍ର ଲର୍ଡ, 5th ହାଉସ୍ର ଲର୍ଡ, ତ ଷ୍ଟ୍ରଗଲ୍ ଅଛି। ବର୍ତ୍ତମାନ 2022 ମେ ପର୍ଯ୍ୟନ୍ତ ଜବ୍ରେ ଷ୍ଟ୍ରଗଲ୍ କରିବେ, ତାପରେ ଆପଣଙ୍କ 11th ହାଉସ୍ 2nd ହାଉସ୍ର ଲର୍ଡ ବୃହସ୍ପତି ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛି, ସମୟ ଆସିବ ଆପଣଙ୍କୁ ମେ ପରେ ପରେ 2022 ମେ ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ ଜବ୍ କ୍ୟାରିୟର। ମ୍ୟାରେଜ୍ ପାଇଁ ଦେଖୁଛନ୍ତି 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ ସୂର୍ଯ୍ୟ ଆପଣଙ୍କର 10th ହାଉସ୍ରେ ମଙ୍ଗଳ ସହିତ ଯୁକ୍ତ ଅଛି, ଯାହାକି ଆପଣଙ୍କର ସୂର୍ଯ୍ୟ ମଧ୍ୟ ନବାଂଶରେ ମଧ୍ୟ ଧନୁରାଶିରେ ରହୁଛି। ଆପଣଙ୍କ ମ୍ୟାରେଜ୍ ମଧ୍ୟ 2022 19 ମେ 2022 ପରେ ପ୍ରୋସେସ୍ କରିପାରିବେ, ଫ୍ୟୁଚର୍ ବହୁତ ଭଲ ରହିବ, କ୍ୟାରିୟର୍ ବହୁତ ଭଲ ରହିବ, ଫିନାନ୍ସିଆଲ୍ କଣ୍ଡିସନ୍, ଜବ୍ କ୍ୟାରିୟର୍ ପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ଲୋ ସଫେର୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଫ୍ୟୁଚର୍, ବହୁତ ଭଲ ଅଛି ଆପଣଙ୍କର କ୍ୟାରିୟର୍। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଗୁଜୁରାଟରୁ, ମହେଶ ବାବୁ ତାଙ୍କ ସହିତ କଥା ହେବ। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର ସାର୍। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ନିଜ ବିଷୟରେ ଜାଣିବାକୁ ଚାହୁଁଛି ସାର୍। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 23/4/1994 23 ଏପ୍ରିଲ ହଁ ସାର୍। 1994 ହଁ ସାର୍। ସମୟ କୁହନ୍ତୁ ସାର୍। 7:30। ସ୍ଥାନ କୁହନ୍ତୁ। ସ୍ଥାନ ଚନ୍ଦନପୁର, ପୁରୀ, ଓଡ଼ିଶା। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ ସାର୍? କ୍ୟାରିୟରରେ କେବେ କ'ଣ ଜବ୍ରେ ପ୍ରମୋସନ୍ ହେବ, କେବେ କ'ଣ ହେବ, କିଛି ପ୍ରମୋସନ୍ ହେଉନି ଯେମିତି ସେମିତି ଅଛି ସାର୍। କ'ଣ କରୁଛନ୍ତି ସାର୍ ଆପଣ? ସାର୍ କମ୍ପାନୀରେ, ଗୋଟେ କମ୍ପାନୀରେ କାମ କରୁଛି। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣ ହରସ୍କୋପ୍ ଦେଖିବେ, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଲଗ୍ନାଧିପତି ମଙ୍ଗଳ 12th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କର 7th ହାଉସ୍ 7th ହାଉସ୍ର ଲର୍ଡ଼ ଆପଣଙ୍କର ଶୁକ୍ର ମଧ୍ୟ 2nd ହାଉସ୍ରେ କେତେ ସହିତ ଯୁକ୍ତ ଅଛି, ଜବ୍ ପାଇଁ ପଚାରୁଛନ୍ତି, ଜବ୍ରେ ପ୍ରମୋସନ୍ ପାଇଁ ପଚାରୁଛନ୍ତି। 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କର 11th ହାଉସ୍ରେ ବହୁତ ଭଲ ପୋଜିସନ୍ ରଖୁଛି, ଡିଜାୟାର୍ ଫୁଲଫିଲ୍ ହାଉସ୍ରେ ପୋଜିସନ୍ ରଖୁଛି, ଶନି ମଧ୍ୟ ନବାଂଶରେ ଯଦି ଦେଖିବା ବହୁତ ଭଲ କଣ୍ଡିସନ୍ ଅଛି, ଆପଣଙ୍କର ମୂଳ ତ୍ରିକୋଣ ଅବସ୍ଥାରେ ଅଛି ଏବଂ ବର୍ଗୋତ୍ତମୀ ଅଛି, ବହୁତ ଭଲ ଜବ୍ରେ ଆପଣଙ୍କର ରହିବ ଫ୍ୟୁଚର୍ କ୍ୟାରିୟର୍।
ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ମଧ୍ୟ ଲଗ୍ନ ରହୁଛି, ସୂର୍ଯ୍ୟ ଉଚ୍ଚ ଅଛି, ବୁଧର କଞ୍ଜକ୍ସନ୍ ହେଉଛି, ବୁଧାଦିତ୍ୟ ଯୋଗୁଁ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣ ରହିବେ। ବର୍ତ୍ତମାନ ସମୟ ରାହୁରେ ବୃହସ୍ପତି ଚାଲିଛି, ବୃହସ୍ପତି ଆପଣଙ୍କର ବକ୍ରି ଅଛି, ଯେହେତୁ ଭାଗ୍ୟାଧିପତି ବୃହସ୍ପତି ବକ୍ରି ଅଛି, ଆଗକୁ ମଧ୍ୟ ସମୟ କଣ୍ଟିନ୍ୟୁ କରୁଛି। 2023 ଅକ୍ଟୋବର ପରେ ପରେ ବହୁତ ଭଲ ଆସିବ ଫ୍ୟୁଚର, ବହୁତ ବହୁତ ସମୟ ପାଇଁ ରହିବ। ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ ଅଛି, କାହିଁକି ନା ଆପଣଙ୍କୁ 2020 ଡିସେମ୍ବର ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ ଅଛି। 2020 ଡିସେମ୍ବରରୁ ଟିକେ ଭଲ ଆସିବ ଆପଣଙ୍କୁ, ଯାହା ବି ପ୍ରପର୍ ପୋଜିସନ୍ ପାଇବେ 2023 ପରେ ପରେ ପାଇବେ। ବର୍ତ୍ତମାନ ରିକ୍ୱାୟାରମେଣ୍ଟ ହିସାବରେ ଆପଣ ଆପଣଙ୍କ ରିକ୍ୱାୟାରମେଣ୍ଟ ହିସାବରେ ରେଜଲ୍ଟ ପାଇବେ। ଆପଣ ଦେଖନ୍ତୁ 60% ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ଆପଣ ବ୍ଲୁ ସ୍ଫିୟର୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଫ୍ୟୁଚର, ବହୁତ ଭଲ ଅଛି କ୍ୟାରିୟର ଆପଣଙ୍କର। ଆଉ ଜଣେ କଲର୍ ଜଣେଇଛନ୍ତି ବଲାଙ୍ଗୀରରୁ ପଞ୍ଚାନନ ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସରକାର, ତ କଲ୍ଟି କଟିଯାଇଛି। ବର୍ତ୍ତମାନ ଆମେ ଆଲୋଚନାକୁ ଆସିବା ଆପଣଙ୍କର ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଯିବା ପାଇଁ ହରସ୍କୋପରେ ବହୁତ ଭଲ ଯୋଗ ରହିବା ଦରକାର, ଆପଣଙ୍କୁ ରାଜ୍ୟ ରହିବା ଦରକାର, ବିଶେଷ କରି ବୁଧ ଆପଣଙ୍କ ହରସ୍କୋପରେ ଜର୍ଣ୍ଣାଲିଜିମ୍ର କାରକଗ୍ରହ ଯଦି ବହୁତ ଭଲ ଅଛି, ଭଦ୍ର ମହାପୁରୁଷ ଯୋଗ କରୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ ଯଦି ଉଚ୍ଚ ଅବସ୍ଥାର ଅଛି, ସ୍ୱଗୃହ ଅବସ୍ଥାର ଅଛି, ବହୁତ ଭଲ ରହିବ ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଗଲେ। ବୃହସ୍ପତି ମଧ୍ୟ ଜର୍ଣ୍ଣାଲିଜିମ୍ର କାରକଗ୍ରହ, ଆପଣଙ୍କ ରିଟିଂର କାରକଗ୍ରହ ଯଦି ବହୁତ ଭଲ ଅଛି, ତାହେଲେ ବୃହସ୍ପତି ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅଛି, ସ୍ୱଗୃହ ଅବସ୍ଥାର ଅଛି, ବହୁତ ଭଲ କରିପାରିବେ। ଯଦି ହଂସ ମହାପୁରୁଷ ଯୋଗ ଆପଣଙ୍କ ଜାତକରେ କ୍ରିୟ ରହୁଛି, ବୁଧାଦିତ୍ୟ ଯୋଗ ମଧ୍ୟ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଯଦି ରହୁଛି, ବୁଧର ଡିଗ୍ରୀ ଅଧିକା ରହୁଛି, ତାହେଲେ ବହୁତ ଭଲ ଆପଣ ଜର୍ଣ୍ଣାଲିଷ୍ଟ ହୋଇପାରିବେ, ବହୁତ ଭଲ କରିପାରିବେ ଆପଣଙ୍କ କ୍ୟାରିୟର। ଆପଣଙ୍କ ବିଶେଷ କରି ସରସ୍ୱତୀ ଯୋଗ ରହିବା ଦରକାର, ସରସ୍ୱତୀ ଯୋଗ ଆପଣଙ୍କର ସେକେଣ୍ଡ ହାଉସ୍ର ଲର୍ଡ ଆପଣଙ୍କ ହରସ୍କୋପରେ, ଫିଫ୍ଥ ହାଉସ୍ର ଲର୍ଡ ଯଦି ବହୁତ ଭଲ ଅଛି, ବୃହସ୍ପତି ଶୁକ୍ର ଏବଂ ବୁଧ ଯଦି ସେକେଣ୍ଡ ହାଉସ୍ରେ, ଫିଫ୍ଥ ହାଉସ୍ରେ, ନାଇନ୍ଥ ହାଉସ୍ରେ ଯଦି ବହୁତ ଭଲ କଣ୍ଡିସନ୍ ରହୁଛି, ସ୍ୱଗୃହ ଅବସ୍ଥା ରହୁଛି, ଉଚ୍ଚ ଅବସ୍ଥା ରହୁଛି, ତାହେଲେ ସରସ୍ୱତୀ ଯୋଗ ହେବ। ସରସ୍ୱତୀ ଯୋଗ ରହିଲେ ବହୁତ ଭଲ ଜର୍ଣ୍ଣାଲିଷ୍ଟ ଆପଣ ହୋଇପାରିବେ, ଫ୍ୟୁଚର ବହୁତ ଭଲ ରହିବ। ଭାଗ୍ୟାଧିପତିର ସପୋର୍ଟ ଯଦି ଆପଣଙ୍କୁ ଅଛି, ଭାଗ୍ୟାଧିପତିର ପୋଜିସନ୍ ଯଦି ଆପଣଙ୍କ ହରସ୍କୋପରେ ଲଗ୍ନ ଥାର୍ଡ ହାଉସ୍, ଫିଫ୍ଥ ହାଉସ୍ ଉପରେ ରହୁଛି, ତାହେଲେ ବହୁତ ଭଲ ଆପଣ ଫ୍ୟୁଚର୍ରେ କରିପାରିବେ, କ୍ୟାରିୟର ମଧ୍ୟ ବହୁତ ଭଲ ଅଛି ଆପଣଙ୍କର। ତ ଏସବୁ ଜିନିଷକୁ ଆମେ ଦେଖିବା ହରସ୍କୋପରେ ଯେତେବେଳେ ଦେଖୁଛନ୍ତି। ଶୁକ୍ର ଆପଣଙ୍କ ହରସ୍କୋପରେ ମଧ୍ୟ ଜର୍ଣ୍ଣାଲିଜିମ୍ର କାରକଗ୍ରହ ଆପଣଙ୍କୁ ପ୍ରିଣ୍ଟ ମିଡ଼ିଆ ପାଇଁ, ଆପଣଙ୍କୁ ଭିଜୁଆଲ୍ ମିଡ଼ିଆ ପାଇଁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରଖେ। ଆପଣଙ୍କ ହରସ୍କୋପରେ ଶୁକ୍ର ଯଦି ବହୁତ ଭଲ ଅଛି, ଶୁକ୍ର ପ୍ଲସ୍ ବୁଧ ଆପଣଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସକ୍ସେସ୍ ଦେବ। ଶୁକ୍ର ଯଦି ବହୁତ ଭଲ ହରସ୍କୋପରେ ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ, ମାଲବ୍ୟ ମହାପୁରୁଷ ଯୋଗ ହେବ, ବହୁତ ଭଲ କରିପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ପଞ୍ଚାନନ ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ନିଜ ବିଷୟରେ ଜାଣିବାର ଥିଲା। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 25/5/1999। ପ୍ରଶ୍ନ ରଖନ୍ତୁ, କଣ ଜାଣିବେ? ଜନ୍ମ ସ୍ଥାନ କୁହନ୍ତୁ। ବଲାଙ୍ଗୀର। କଣ ଜାଣିବେ? ପ୍ରଶ୍ନ ରଖନ୍ତୁ ସାର। ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ ବିଷୟରେ ଜାଣିବାର ଥିଲା। ଠିକ୍ ଅଛି ସାର୍, ଆପଣ ହରସ୍କୋପ୍ ଦେଖିବେ, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ବୃହସ୍ପତି, ଲଗ୍ନାଧିପତି ଶୁକ୍ର ଆପଣଙ୍କର ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛି। ଆପଣଙ୍କର ଥାର୍ଡ ହାଉସ୍ର ଲର୍ଡ ଆପଣଙ୍କର ସିକ୍ସଥ ହାଉସ୍ର ଲର୍ଡ ବୃହସ୍ପତି ସିକ୍ସଥ ହାଉସ୍ରେ ପୋଜିସନ୍ ରଖୁଛି, ସ୍ୱଗୃହ ଅବସ୍ଥାରେ। ଫୋର୍ଥ ଟେନ୍ଥ ହାଉସ୍ ଦେଖିବା, ଟେନ୍ଥ ହାଉସ୍ର ଲର୍ଡ ଆପଣଙ୍କର ଚନ୍ଦ୍ର ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି। କନ୍ୟା ରାଶି ଆପଣଙ୍କର, କନ୍ୟା ରାଶି ଯେହେତୁ ଆପଣଙ୍କର ହସ୍ତ ନକ୍ଷତ୍ର, କନ୍ୟା ରାଶି ହସ୍ତ ନକ୍ଷତ୍ର ଲର୍ଡ ଚନ୍ଦ୍ର ଆପଣଙ୍କର ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି। ଶନି ମଧ୍ୟ ଜବ୍ର କାରକଗ୍ରହ, ଗଭର୍ଣ୍ଣମେଣ୍ଟ ଜବ୍ର କାରକଗ୍ରହ ସୂର୍ଯ୍ୟ ଏବଂ ଶନି ହରସ୍କୋପରେ। ଶନି ନୀଚ ଅବସ୍ଥାରେ ଅଛି, ନବାଂଶରେ ମଧ୍ୟ ନେଗେଟିଭ ପୋଜିସନ୍ ରଖୁଛି ଆପଣଙ୍କ ହରସ୍କୋପରେ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଇଲେଭେନ୍ଥ ହାଉସ୍ର ଲର୍ଡ ଆପଣଙ୍କର ଏଇଟ୍ ହାଉସ୍ରେ ପୋଜିସନ୍ ରଖୁଛି, ନବାଂଶରେ ଉଚ୍ଚ ଅଛି। ଜବ୍ ଯାହା ବି ଆପଣ କରନ୍ତୁ, ଆପଣଙ୍କୁ ପ୍ରାଇଭେଟ୍ ପାଇଁ ବହୁତ ଭଲ ଅଛି, କାହିଁକି ନା ଆପଣଙ୍କର ଶନି ନେଗେଟିଭ୍ ଅଛି, ଶନି ନୀଚ ଅଛି, ଯାହା ଆପଣ ଜବ୍ ପାଇଁ ଦେଖୁଛନ୍ତି ଷ୍ଟ୍ରଗଲ୍ କରିବେ। ବର୍ତ୍ତମାନ ସମୟ ପ୍ରାଇଭେଟ୍ରେ ଆପଣ କିଛି ଜବ୍ କରିପାରିବେ। ବର୍ତ୍ତମାନ ସମୟ 2020 ଡିସେମ୍ବର ପରେ ପରେ ବହୁତ ଭଲ ସମୟ ଅଛି, 13 ଡିସେମ୍ବର 2020 ପରେ ପରେ ବହୁତ ଭଲ ସମୟ ଅଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଫ୍ୟୁଚର, ବହୁତ ଭଲ ଅଛି ଆପଣଙ୍କର କ୍ୟାରିୟର। ତ ଯେମିତିକି ଆମେ ଆଲୋଚନା କରୁଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କର ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଯିବା ପାଇଁ ହରସ୍କୋପରେ କ'ଣ କ'ଣ ଯୋଗ ରହିବା ଦରକାର, ସେସବୁ ଜିନିଷକୁ ଦେଖିଲେ ଆପଣ ଦେଖନ୍ତୁ। ଇନିସିଆଲି ବୁଧ ଆପଣଙ୍କର ବହୁତ ଭଲ ରହିବା ଦରକାର, ବୁଧ ଯଦି ଉଚ୍ଚ ଅଛି ତାହେଲେ ବହୁତ ଭଲ କମ୍ୟୁନିକେସନ୍, ବହୁତ ଭଲ କମ୍ୟୁନିକେଟର ହୋଇପାରିବେ। ଯାହା ବି ଆପଣ ଇଣ୍ଟରାକ୍ସନ୍ କରିବେ, ଯାହା ବି ଆପଣ କରିବେ, ବୁଧ ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ ଆପଣଙ୍କୁ ସେନ୍ସ ଅଫ୍ ହ୍ୟୁମର୍ ଦେବ, ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍ ଦେବ ହରସ୍କୋପରେ। ଆପଣଙ୍କ ବୁଧ ଦେଖନ୍ତୁ, ବୁଧ ଯଦି ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅଛି, ଶୁକ୍ର ବୃହସ୍ପତି ଯଦି ବହୁତ ଭଲ ଅଛି, ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଯାଇପାରିବେ।
ବର୍ତ୍ତମାନ ଏଇ ବିଷୟବସ୍ତୁକୁ ଆମେ ଆଲୋଚନା ଆଜି କଲେ, ଆସନ୍ତାକାଲି ମଧ୍ୟ ଏଇ ବିଷୟ ଉପରେ ଆଲୋଚନା କରିବା। ଆଜି ତ ସମୟ ହୋଇଯାଇଛି, ରହୁଛି, ନମସ୍କାର।